ଏବେ ଆମେ ଯାଉଛୁ ରାସ୍ତା ଉପରେ ଲା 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 ଏବେ ଚାଲ ଚାଲନ୍ତୁ ଏବେ ଆମେ ଯାଉଛୁ କୋଠିକି କି ଶିବ ମନ୍ଦିର ଓମକାରେଶ୍ୱର ଶ୍ରୀ ଶ୍ରୀ ଓମକାରେଶ୍ୱର ଦେବ ନା ମନ୍ଦିର ବାବା ଭୋଳେନାଥ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ବୁଲିବା ଏବେ ନାଇଁ ହଁ ଠିଆ ଚାଲ ସବୁଆଡେ ବୁଲେଇବା ପାଣି ପାଣି ଦେଲ ପିଇବା ନାନୀକି ଡାକେ ଯାଲି ଡେଇଁ ନା ଭାବିଲି କଳେଇ ଆସିବ ଦେଖିଛି କିଛି ଏ ଗଗୁଲୁ ଖୁଆଇଦେ ଗଗୁଲୁ ଖୁଆଇଦେ କିଛି ହବନି ଗଗୁଲୁ ଝିଅକୁ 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 ଧରେଇକିନା ଦିଅ ହେଲା ଚାଲ ନା ଥାଉ ଥାଉ ତମେ ଦେଇନ ମନ୍ଦିର ଆସ
ଝିଅକୁ ଦିଅ ଝିଅକୁ ଦିଅ ହଉ ଆଗ ଖାଲି ଗୋଟେ ବାହା ଦିଅ ଆଗ ଖାଲି ଗୋଟେ ଇଏ ପମ୍ପଟା ଲାଗିଛି ପୁରା ଟୁଲ୍ ପମ୍ପ ମା ଘୁଚି ଯାଉ ମହଲ ବାପା ଏଡ଼ ନୁ ତୁ କ୍ୟାମେରା କ୍ୟାମେରା ମନ ମୁଁ କରି ପକଉଛି କୁଆଡେ ଯାଉଛୁ ନମ ନମ ଅଧ ଏଇଟା ଧର ତୋର ମୁଣ୍ଡରେ ଦେ କୋଡ଼ି ଦିଅନ୍ତି ମୁଣ୍ଡ ମୁଣ୍ଡରେ କାଇଁ ଚାଲନ୍ତୁ ଆମର ସରିଗଲା ଶ୍ରୀ ଶ୍ରୀ ଓମକାର କଣ ଓମକାରେଶ୍ୱର ମନ୍ଦିର ତ ଆମର ବୁଲା ସରିଗଲା ବାବା ମହାଦେବଙ୍କୁ ଦର୍ଶନ ବି ହେଇଗଲା ତ ଏବେ ଚାଲନ୍ତୁ ଏବେ ସି ବିଚ୍ କୁ ଯିବା ଆଉ ବହୁତ ସାରା ମଜା କରିବା ବର୍ତ୍ତମାନ ତମ ପରିସ୍ଥିତି କେମିତି ଲାଗୁଛି ଭାଇ ନା କହୁନ ଗମ୍ଭୀର ବହୁତ ଗମ୍ଭୀର ମାଂସ ଖଣ୍ଡେ ପଳେଇଥାନ୍ତା ମୋ ମାଂସ ଥିଲେ ଯାଇଥାନ୍ତା ମୋର ତ ନା ଦାନ୍ତଟା ବାଗେ ରୁହ ଭିତରେ ଅଟୋ ଅଟୋ ଭିତରେ ପରିସ୍ଥିତି ଦେଖି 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 ମାଙ୍କଡ କାମୁଡି ଚାଲ ଚାଲ।